ନୂଆଦିଲ୍ଲୀ କୌଶଳ ଭବନରେ ଭାରତର ସରକାରଙ୍କ ଦ୍ୱାରା ଦକ୍ଷତା ବିକାଶ ପାଇଁ ମିଳିତ ଉଦ୍ୟମ କାର୍ଯ୍ୟକ୍ରମ ଦେଶରେ ଦକ୍ଷତା ବିକାଶର ବୃଦ୍ଧି ସହିତ ଉଦ୍ୟୋଗୀ ସୃଷ୍ଟି କରିବା ଏହି ମିଳିତ ଉଦ୍ୟମର ଲକ୍ଷ୍ୟ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଦୂରଦର୍ଶିତା ଦେଶକୁ ନୂଆ ଦିଶା ଦେଇଛି। ଆବଶ୍ୟକତାର ପରିଭାଷକୁ ବଦଳାଇ ଦେଇଛନ୍ତି ମୋଦି। ପୂର୍ବରୁ ଆମର ଆବଶ୍ୟକତା ପୂରଣ ହେବା ପାଇଁ ବିଦେଶ ଉପରେ ନିର୍ଭର କରୁଥିଲୁ, ଏବେ ସମୟ ବଦଳିଛି, ନିଜେ ନିଜର ଆବଶ୍ୟକତା ପୂରଣ କରିପାରୁଛୁ। ଆମ ଦେଶରେ ଯୋଜନା କାର୍ଯ୍ୟକ୍ଷମ ଡେରିରେ ହେଉ ପଛେ ନିଶ୍ଚିତ ହୁଏ, ଶିକ୍ଷାର ବିକାଶ ଏବଂ ଦକ୍ଷତା ବିକାଶକୁ ମୋଦି ସରକାର ଗୁରୁତ୍ୱ ଦେଇଆସୁଛନ୍ତି। ଆଇଆଇଏସ୍ କାନପୁର, ଆଇଆଇଟି କାନପୁର, ହାଲ୍ ଏବଂ ଡାସଲ୍ଟ ଏୟାରକ୍ରାଫ୍ଟ ସର୍ଭିସେସ୍ ଇଣ୍ଡିଆର ଯୁଗ୍ମ ପ୍ରୟାସରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିରେ ସମ୍ମାନିତ ଅତିଥି ଭାବରେ ମିନିଷ୍ଟର ଅଫ୍ ଷ୍ଟେଟ୍ ଫର୍ ସ୍କିଲ୍ ଡେଭଲପମେଣ୍ଟ ଆଣ୍ଡ ଏଣ୍ଟରପ୍ରେନରସିପ୍ ରାଜୀବ ଚନ୍ଦ୍ରଶେଖର ଯୋଗ ଦେଇଥିଲେ। पिछले सप्ताह हमारी अफ्रीका में तंजानिया में जांजीबार में आईआईटी शुरू हो गई, एक में दिल्ली आईआईटी और एक में चेन्नई आईआईटी को, और बीच में आबू धाबी के कुछ बच्चे आए थे, उनकी मंत्री एक्सीलेंसी सारा मुतलम लेके आए थे कुछ बच्चों को। वो बच्चों को समझा रहे थे आईआईटी क्या है, आईआईटी में पढ़ोगे तो ग्लोबल एमएनसी की सीईओ बनोगे, सुंदर पिसाई बनोगे। ये भी एक ब्रांडिंग हो चुका है। हमारी स्किल इकोसिस्टम कोई कम नहीं, भारत की डीएनए में स्किल है, भारत की गांव गांव में हुनर है। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।